କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ, ଦିବା 8 ଘଣ୍ଟା 26 ମିନିଟ ଗତେ ସପ୍ତମୀ। ଆଜି ଉତ୍ତରାଷାଢା ନକ୍ଷତ୍ର, ଦିବା 4 ଘଣ୍ଟା 14 ମିନିଟ ଗତେ ଶ୍ରବଣା ନକ୍ଷତ୍ର। ଆଜି ମକର ଚନ୍ଦ୍ର ଅହୋରାତ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 52 ମିନିଟରୁ 6 ଘଣ୍ଟା 37 ମିନିଟ, ଦିବା 7 ଘଣ୍ଟା 22 ମିନିଟରୁ 8 ଘଣ୍ଟା 7 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁ କାଳ ଦିବା 11 ଘଣ୍ଟା 30 ମିନିଟରୁ 12 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 52 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 8 ମିନିଟ। ଆଜି ସିଂହ ରାଶିର ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଆଜି ତାଳ ଖାଇବା ନିଷିଦ୍ଧ। ଆଜି ନବଜାତ ଶିଶୁର ମକର ରାଶି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ କର୍ମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ରାଜକୀୟ କ୍ଷେତ୍ରରେ ଲାଭ ପ୍ରଦାନ କରିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ କାର୍ଯ୍ୟଶୈଳୀରେ ଏକ ନୂଆ ଚମକ ଆସିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପୂର୍ବରୁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଅନଲାଇନ୍ ଇଣ୍ଟରଭ୍ୟୁରେ ମଧ୍ୟ ସଫଳତା ମିଳିବ ଏବଂ ଆପଣଙ୍କ ଯଶ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ପିତାଙ୍କ ମାର୍ଗଦର୍ଶନରେ ନିଆଯାଇଥିବା ନିର୍ଣ୍ଣୟ ସଫଳ ସିଦ୍ଧ ହେବ। ମାତା ପିତା ଆପଣଙ୍କ ପ୍ରତି ଗୌରବାନ୍ୱିତ ଅନୁଭବ କରିବେ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଶୁଭ ସମାଚାର ମିଳିବ। ପ୍ରେମ ଜୀବନରେ ମଧୁରତାର ଭାବ ରହିବ, କିନ୍ତୁ ବନ୍ଧୁମିତ୍ରଙ୍କ ପକ୍ଷରୁ କିଛି ନିରାଶା ଅନୁଭବ କରିବେ। ଆଜି କୌଣସି ପ୍ରକାର ଋଣ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା କଷ୍ଟଦାୟକ ହେବ। ଆଜି ଆପଣ ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆପଣଙ୍କ ନବମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ଭାଗ୍ୟଶାଳୀ କରିବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ସମସ୍ତ ପ୍ରକାର ସମସ୍ୟା ଦୂର ହେବାକୁ ଲାଗିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟରେ ଉତ୍ତମ ସଫଳତା ପାଇବେ ଏବଂ ସାମାଜିକ କ୍ଷେତ୍ରର ବିକାଶ ହେବ। ନୂଆ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ ତଥା କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ବାଣୀ ପ୍ରଭାବୀ ତଥା ଚମତ୍କାରିକ ରହିବ। ଭାଇ ଭଉଣୀଙ୍କ ମାର୍ଗଦର୍ଶନ ବା ସହଯୋଗ ମିଳିବ ଏବଂ ଭବିଷ୍ୟତର ଯୋଜନା ବିଷୟରେ ଆପଣ ଚର୍ଚ୍ଚା କରିବେ ତଥା ସମସ୍ୟାର ସମାଧାନ ଖୋଜିବାରେ ସଫଳ ହେବେ। ପରିବାରରେ ସମସ୍ତଙ୍କ ସହିତ ନମ୍ରତାପୂର୍ଣ୍ଣ ବ୍ୟବହାରରେ ଲାଭ ତଥା ମାନସିକ ଶାନ୍ତି ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ, କିନ୍ତୁ ସନ୍ତାନ ସମ୍ବନ୍ଧିତ କିଛି ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିଛି, ସେଥିପାଇଁ ବୁଝି ବିଚାରି ନିବେଶ କରିବା ଉଚିତ ଏବଂ ରକ୍ତଚାପ ସମ୍ବନ୍ଧିତ ରୋଗୀଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଆଜି ଆପଣ ମାତା ଦୁର୍ଗାଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଭାଗିଦାରୀଙ୍କ ପକ୍ଷ ଶୁଣିବାକୁ ପଡ଼ିବ, ଅନ୍ୟଥା ଆପଣଙ୍କୁ ଆକସ୍ମିକ କୌଣସି ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ସେୟାର ମାର୍କେଟରେ ନିବେଶ କରିବା ପାଇଁ ମିଶ୍ରିତ ଅବସର ମିଳିବ, କିନ୍ତୁ ବିଶେଷ କରି ପାରିବାରିକ କଳହରୁ ଆପଣ ଦୂରେଇ ରୁହନ୍ତୁ ତଥା ଜୀବନସାଥୀଙ୍କ ଭାବନାକୁ ମଧ୍ୟ ଧ୍ୟାନ ରଖନ୍ତୁ। ପ୍ରେମ ଜୀବନରେ ବାଣୀର କଠୋରତା ସମ୍ବନ୍ଧରେ ଫାଟ ସୃଷ୍ଟି କରିପାରେ ଏବଂ ଭାଇଙ୍କ ସହିତ କୌଣସି ପ୍ରକାର ବିବାଦରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ନିଜ ଭାଷା ତଥା ଭାଷା ଶୈଳୀର ବିଶେଷ ଧ୍ୟାନ ରଖିବାର ଆବଶ୍ୟକ ରହିଛି। ଆପଣଙ୍କ ବ୍ୟବହାରରେ ବୃଦ୍ଧି ଘଟିବ ଏବଂ କିଛି ଖର୍ଚ୍ଚ କରିବା ପୂର୍ବରୁ ଅନ୍ୟ ଉପାୟ ବିଷୟରେ ବିଚାର ବିମର୍ଶ କରନ୍ତୁ। ବିଶେଷ କରି ଅନାବଶ୍ୟକ ଦେବା ନେବାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି କୌଣସି ଅଜଣା ବ୍ୟକ୍ତିଙ୍କୁ ସାମିଲ କରିବା ପୂର୍ବରୁ ବିଚାର ବିମର୍ଶ କରନ୍ତୁ, ଅନ୍ୟଥା ପରେ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୂର୍ଣ୍ଣ ରୂପରେ ସୁସ୍ଥ ଅନୁଭବ କରିବେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଚନ୍ଦ୍ରଦେବଙ୍କ ଆପଣଙ୍କ ସପ୍ତମ ଭାବରେ ଗୋଚର ଆପଣଙ୍କ ପାଇଁ ଭାବନାତ୍ମକ ରୂପରେ କଠିନ ସମୟ ହୋଇପାରେ। ସେଥିପାଇଁ ନିଜ ଭାବନାରେ ନିୟନ୍ତ୍ରଣ ରଖନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସାମ୍ନା କରିବାକୁ ପଡ଼ିବ। ରାଜକୀୟ କର୍ମଚାରୀଙ୍କୁ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ନିର୍ବାହନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆଜି ଆପଣ ନିଜ ବୁଦ୍ଧିବଳ ଓ ଚାତୁର୍ଯ୍ୟ ବଳରେ ଶତ୍ରୁଙ୍କୁ ପରାସ୍ତ କରିବେ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦର ଆଶଙ୍କା ରହିଛି ତଥା କ୍ରୋଧର ଅଧିକତା ଆପଣଙ୍କ ଛବିରେ ପ୍ରତିକୂଳ ପ୍ରଭାବ ପକାଇବ। ସେଥିପାଇଁ ପରିବାରର ବାତାବରଣ ସୁଖ ଶାନ୍ତିକୁ ବଜାୟ ରଖିବାର ପ୍ରୟାସ କରନ୍ତୁ। ମାନସିକ ଚିନ୍ତାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ପ୍ରେମ ଜୀବନରେ ଆପଣ ଆନନ୍ଦଦାୟକ ମୁହୂର୍ତ୍ତ ବ୍ୟତୀତ କରିବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ ଏବଂ ଲାଭ ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଲମ୍ବା ସମୟରୁ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଆଜି ଆପଣ ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତ ବାଧା ଓ ସମସ୍ୟାକୁ ଦୂର କରି ଆଗକୁ ବଢ଼ିବେ। ଆପଣ ନିଜ ବ୍ୟବସାୟିକ କାର୍ଯ୍ୟଶୈଳୀରେ ନିଜର ସମସ୍ତ କର୍ତ୍ତବ୍ୟକୁ ସଫଳତା ପୂର୍ବକ ନିର୍ବାହନ କରିବେ। ଉଚ୍ଚ ଶିକ୍ଷା ହେତୁ କୌଣସି ଅତ୍ୟାଧୁନିକ ସଂସ୍ଥାନରେ ଆବେଦନ କରିବା ପାଇଁ ସମୟ ଅନୁକୂଳ ରହିଛି। କୌଣସି କାର୍ଯ୍ୟ ବା ଯୋଜନା ପୂରଣ ନ ହେବା ପର୍ଯ୍ୟନ୍ତ ସାର୍ବଜନିକ କରନ୍ତୁ ନାହିଁ। ସନ୍ତାନ ପକ୍ଷରୁ ସୁଖଦ ଅନୁଭୂତି ପ୍ରାପ୍ତ କରିବେ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ପାରିବାରିକ ବାତାବରଣ ଉତ୍ତମ ଅନୁକୂଳ ରହିବ, କିନ୍ତୁ ଆପଣ ନିଜ ଆର୍ଥିକ କ୍ଷେତ୍ର ତଥା ଭବିଷ୍ୟତକୁ ନେଇ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ପ୍ରେମ ଜୀବନ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ଆସିବ ଏବଂ ଛୋଟିଆ ଋଣଭାରରୁ ମୁକ୍ତି ପାଇବାରେ ଆପଣ ସକ୍ଷମ ହେବେ, କିନ୍ତୁ ମାନସିକ ଚିନ୍ତା କାରଣରୁ ଶାରୀରିକ ଅସୁସ୍ଥତା ବା ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭପ୍ରଦ ରହିବ। ଆପଣଙ୍କ ପାଇଁ ସମସ୍ତ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତ ହେବାର ପ୍ରବଳ ଯୋଗ ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ବିଶେଷ ଶିକ୍ଷା ଗ୍ରହଣ କରିବାର ଇଚ୍ଛା ପ୍ରକାଶ କରିବେ ଏବଂ ପରିବାରରେ ଆପଣ ନିଜ ମଧୁର ବାଣୀରେ ସମସ୍ତଙ୍କୁ ପ୍ରଭାବିତ କରିବେ ତଥା ଆପଣଙ୍କ ସକାରାତ୍ମକ ଛବିର ନିର୍ମାଣ ହେବ। ପରିଜନଙ୍କ ସହିତ ଉତ୍ତମ ସମ୍ପର୍କର ଲାଭ ପରିଣାମ ପାଇବେ। ଜୀବନ ସାଥୀଙ୍କ ସହଯୋଗରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ପରିବାର ସଦସ୍ୟଙ୍କ ସହିତ କୌଣସି ପ୍ରକାର ଛୋଟ ଯାତ୍ରା କରିବାର ଯୋଗ ରହିଛି। ଆଜି ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆର୍ଥିକ ସନ୍ତୁଳନ ଖରାପ ହୋଇପାରେ, ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ, ଏଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପାଳନ କରନ୍ତୁ। ଆଜି ଆପଣ ମାତା ଦୁର୍ଗାଙ୍କୁ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଲାଭ ପାଇବା ପାଇଁ ଆଉ କିଛି ସମୟ ଲାଗିବ ଏବଂ ଏଥିପାଇଁ ଆପଣ ସାମାନ୍ୟ ଚିନ୍ତିତ ରହିବେ। ବ୍ୟବସାୟର ବିସ୍ତାର କରିବା ପାଇଁ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବେ। କୌଣସି ଅସୁରକ୍ଷିତ କାର୍ଯ୍ୟ କରିବାଠୁ ଆପଣ ଆଜି ଦୂରେଇ ରୁହନ୍ତୁ, ଅନ୍ୟଥା କେତେଥର ପୂରଣ ହେଉଥିବା କାର୍ଯ୍ୟ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଆପଣଙ୍କ ପରିବାରର ସୁଖ ସାଧନରେ ହାନି ଘଟିବାର ଯୋଗ ରହିଛି ତଥା କିଛି ଗୃହୋପକରଣ ଖରାପ ହେବା କାରଣରୁ ଗୃହର ସୁଖ ସୁବିଧାରେ ବ୍ୟବଧାନ ଉତ୍ପନ୍ନ ହୋଇପାରେ। କୌଣସି ନିଜ ଲୋକଙ୍କ କାର୍ଯ୍ୟକୁ ନେଇ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ କୌଣସି ପ୍ରକାର ନିବେଶରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଧନ ପ୍ରାପ୍ତି ପାଇଁ ଧୈର୍ଯ୍ୟ ବଜାୟ ରଖନ୍ତୁ। ଯାନବାହନ ଜନିତ ଦୁର୍ଘଟଣାର ସମ୍ଭାବନା ରହିଛି, ସେଥିପାଇଁ ବାହନ ଚଳାଚଳକୁ ନେଇ ସତର୍କ ରୁହନ୍ତୁ। ଆଜି ଆପଣ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆପଣଙ୍କ ରାଶିର ତୃତୀୟ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କୁ ଲାଭାନ୍ୱିତ କରିବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ ତଥା ଆପଣଙ୍କ ବାଣୀ ମଧ୍ୟ ପ୍ରଭାବଶାଳୀ ରହିବ। ସ୍ୱଭାବରେ ଅତି ଆକ୍ରମକତା କାରଣରୁ ଆପଣଙ୍କ ପ୍ରତିଷ୍ଠାରେ ହାନି ଘଟିବ, କିନ୍ତୁ ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଆପଣ ପୂର୍ଣ୍ଣ ସହଯୋଗ କରିବେ ତଥା ଆପଣ ନିଜର ସମସ୍ତ କାର୍ଯ୍ୟକୁ ସଫଳତା ପୂର୍ବକ ସମ୍ପନ୍ନ କରିବେ, ଯାହାଫଳରେ ମନରେ ପ୍ରସନ୍ନତାର ଭାବ ରହିବ। ରଚନାତ୍ମକ କାର୍ଯ୍ୟର ବ୍ୟସ୍ତତା ରହିବେ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ଯଦି କୌଣସି ବିବାଦ ପୂର୍ବରୁ ଚାଲି ଆସିଛି, ସେଥିରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଆସିବ ଏବଂ ବନ୍ଧୁମିତ୍ର ତଥା ସମ୍ପର୍କୀୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବାରୁ ମାନସିକ ଚିନ୍ତା ଅନୁଭବ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣ ନିଜ ବାଣୀରେ ସମସ୍ତଙ୍କ ପ୍ରିୟଭାଜନ ହେବେ ଏବଂ ନିଜ ମଧୁର ବାଣୀରେ ପୂର୍ବରୁ ଅଟକି ରହିଥିବା ମାମଲାକୁ ସମାଧାନ କରିବେ। ଉଚ୍ଚ ଅଧିକାରୀ ବର୍ଗଙ୍କ ଠାରୁ ସକାରାତ୍ମକ ସହଯୋଗ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ କିଛି ନୂଆ ସଉଦା ଆଶାଜନକ ସ୍ଥିତିର ନିର୍ମାଣ କରିବ ତଥା ଆପଣଙ୍କ କାର୍ଯ୍ୟର ସବୁ ଜାଗାରେ ପ୍ରଶଂସା ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ତଥା ପରିବାରର ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ ଏବଂ ପରିବାରରେ ଆପଣଙ୍କ ପ୍ରଭାବ ଓ ସମ୍ମାନରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ମଧୁରତା ଆସିବ। ଜୀବନସାଥୀ ଆପଣଙ୍କ ସମ୍ମାନ କରିବେ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ ତଥା ପରସ୍ପରକୁ ଭଲ ଭାବରେ ବୁଝିବା ପାଇଁ ଏହା ଏକ ସ୍ୱର୍ଣ୍ଣିମ ଅବସର। ଆପଣଙ୍କ ରଚନାତ୍ମକ କାର୍ଯ୍ୟ କାରଣରୁ ଆପଣଙ୍କୁ ପ୍ରସିଦ୍ଧି ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ହେବ ଏବଂ ଆୟର ନବୀନ ସ୍ରୋତର ବିକାଶ ହେବ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ତଥା ଆପଣ ଶାରୀରିକ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ ନିର୍ଭରତା ବୃଦ୍ଧି ପାଇବ ଏବଂ ଆପଣଙ୍କ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ। ଏହା ବ୍ୟତୀତ ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିପାରେ, ସେଥିପାଇଁ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ସାମାନ୍ୟ ରହିବ ଏବଂ ଯଦି ବିସ୍ତାର ଯୋଜନାରେ ବିଚାର କରୁଛନ୍ତି, ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଗୃହ ପରିବାରରେ କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଓ ବାଦ ବିବାଦ କରିବାରୁ ଦୂରେଇ ରୁହନ୍ତୁ। ଏଥିରେ ଆପଣ ଅତ୍ୟନ୍ତ ଆହତ ହୋଇପାରନ୍ତି ଏବଂ ସାମ୍ନା ପକ୍ଷକୁ ମଧ୍ୟ ଧକ୍କା ଲାଗିବ। ସେଥିପାଇଁ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। ଆୟର ନବୀନ ସ୍ରୋତର ବିକାଶ ହେବ ଏବଂ ଧନ ସଞ୍ଚୟ ପାଇଁ ମଧ୍ୟ ଆଜି ଦିନଟି ଶୁଭ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ କାର୍ଯ୍ୟବ୍ୟସ୍ତତା କାରଣରୁ କିଛି ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଗୋଚର ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହାନି ଘଟିବାର ଯୋଗ ଉତ୍ପନ୍ନ କରୁଛି। ଆପଣ ନିଜ ଲମ୍ବିତ କାର୍ଯ୍ୟକୁ ପୂରଣ କରିବାର ପ୍ରୟାସ କରିବେ। କୌଣସି ପ୍ରକାର ନୂଆ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଅସୁରକ୍ଷିତ କାର୍ଯ୍ୟରେ କ୍ଷତି ହେବାର ସମ୍ଭାବନା ରହିଛି। ବିଶେଷ ରୂପରେ ସେୟାର ମାର୍କେଟରେ ନିବେଶ କରିବାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ବାଣିଜ୍ୟ ବ୍ୟବସାୟରେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ରୋଜଗାର କ୍ଷେତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ପାଇଁ ସମୟ ଶୁଭ ନୁହେଁ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହିତ ମତଭେଦ ଦେଖାଦେଇପାରେ ଏବଂ ଏଥିରେ ପାରିବାରିକ ସ୍ଥିତି କଳହପୂର୍ଣ୍ଣ ରହିବ, କିନ୍ତୁ ଅବିବାହିତ ମାନଙ୍କ ପାଇଁ ବିବାହର ଯୋଗ ରହିଛି। ରାତ୍ରି ସମୟରେ ବନ୍ଧୁମିତ୍ରଙ୍କ ସହିତ ମନୋରଞ୍ଜନ ଓ ମୌଜ ମସ୍ତିରେ ସମୟ ବ୍ୟତୀତ କରିବେ ତଥା କୌଣସି ପ୍ରକାର ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ଶୁଭ ନୁହେଁ। ଏଥିପାଇଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ମାନସିକ ଚାପ ତଥା କାର୍ଯ୍ୟଭାରକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆଜି ଆପଣ ମାତା ଦୁର୍ଗାଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣ ପୂର୍ବରୁ କରିଥିବା କଠିନ ପରିଶ୍ରମର ସୁଖଦ ପରିଣାମ ପାଇପାରିବେ ଏବଂ ଉତ୍ତମ ଲାଭର ସ୍ଥିତି ବିକଶିତ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ ତଥା ବାଣିଜ୍ୟ ବ୍ୟବସାୟରେ କିଛି ନୂଆ ବ୍ୟକ୍ତିଙ୍କ ସହିତ ଅନଲାଇନ୍ ବାର୍ତ୍ତାଳାପ କରିବେ। ଆପଣଙ୍କ ସାମାଜିକ କ୍ଷେତ୍ରର ବିସ୍ତାର ହେବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନାର ପ୍ରାରମ୍ଭ କରିବା ପାଇଁ ଉତ୍ତମ ଅନୁକୂଳ ସମୟ। ପରିବାର ସଦସ୍ୟଙ୍କ ହିତରେ କରିଥିବା ତ୍ୟାଗର ଆପଣଙ୍କୁ ସ୍ୱର୍ଣ୍ଣିମ ପରିଣାମ ପ୍ରାପ୍ତି ହେବ ତଥା ପୈତୃକ ସମ୍ପତ୍ତିକୁ ନେଇ କୌଣସି ପ୍ରକାର ବିବାଦ ଦେଖାଦେଇପାରେ। ନବ ବିବାହିତ ବ୍ୟକ୍ତିଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି ଏବଂ ଆପଣଙ୍କ ଦାୟିତ୍ୱରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁମିତ୍ରଙ୍କ ସହଯୋଗରୁ ଆଜି ନୂଆ କାରବାର ପ୍ରାରମ୍ଭ କରିପାରିବେ ତଥା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗଣ୍ଠିଜନିତ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଓಂ ଶ୍ରୀ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର